ଏଇ ଟ୍ରେନରେ ଗଲାବେଳେ ହ୍ୱାଟ୍ସଅପ୍ ଚେକ୍ କରୁ କରୁ ଗୋଟିଏ ବନ୍ଧୁତ୍ୱ ଗ୍ରୁପରୁ ଗୋଟିଏ ମେସେଜ୍ ଆସିଲା। ସେ ମେସେଜ୍ଟା ବହୁତ ଭଲ ଲାଗିଲା। ଲେଖା ମୋର ନୁହେଁ, ସତ କହୁଛି। କିନ୍ତୁ କହିକି ସେଇ ଲେଖାଟାକୁ କହିବାକୁ ଏତେ ଆଗ୍ରହ ହେଲା ଯେ ମୁଁ ନିଜକୁ ନିଜେ ରଖିପାରିନି। ସେଥିପାଇଁ ଆଜି ସେଇ ଗପଟାକୁ ପରିପ୍ରକାଶ କରିବାକୁ ଯାଉଛି। ଭଲ ଲାଗିଲେ ସେୟାର କରିଦେବେ ଆଉ ଧନ୍ୟବାଦ ଦେବେ। ଆଉ କଥା କ'ଣ ନା, ଦଶହରା। ରାବଣର 10 ମୁଣ୍ଡକୁ ରାମ କାଟିଥିଲେ ବୋଲି ଦଶହରା 10 ଦିନ ଛୁଟି। ପୁରୁଣା କଥା ମନେ ପଡ଼ି ମନେ ମନେ ହସିଲା ପ୍ରତୀକ। ପୂଜା ଛୁଟିରେ ସେମାନେ ସବୁଥର ଗାଁକୁ ଯାଆନ୍ତି, ସତେ ଯେମିତି ଗାଁରେ ପୂଜା ଛୁଟି ମନେଇବା ଗୋଟେ ପରମ୍ପରା। ଆଉ ପୂଜା ଛୁଟି କେବଳ ଛୁଟି ନୁହେଁ, ପୂଜା ଛୁଟି ହେଉଛି ଏତିକି କହି ବାପା ରହିଗଲେ। ପ୍ରତୀକର ଆଜି ମନେ ପଡ଼ି ଯାଉଥିଲା ପିଲାବେଳେ ସେ ଯେବେ ବି ବାପାଙ୍କୁ ପ୍ରଶ୍ନ କରେ, ବାପା ଆମେ ପୂଜା ଛୁଟିରେ ଅନ୍ୟମାନଙ୍କ ଭଳି ଭାରତର ବିଭିନ୍ନ ସ୍ଥାନକୁ ବୁଲି ନ ଯାଇ ସବୁଥର ଦଶହରା ଛୁଟିରେ ଗାଁକୁ ଜେଜେମାଆଙ୍କ ପାଖକୁ କାହିଁକି ଯାଉଛି, ସେତେବେଳେ ତା ମୁଣ୍ଡ ସାଉଁଳି ଦେଇ ବାପା ଉତ୍ତରରେ ଏଇ କଥାପଦକ ଆରମ୍ଭ କରି ସମ୍ପୂର୍ଣ୍ଣ ନକରି ଏକ ରହସ୍ୟମୟ ହସି ଅଧାରେ କାହିଁକି ରଖିଦିଅନ୍ତି ତାହା ବୁଝିପାରୁନଥିଲା ପ୍ରତୀକ। ଯେମିତି ପୂଜା ଛୁଟି କେବଳ ଛୁଟି ନୁହେଁ, ପୂଜା ଛୁଟି ହେଉଛି ଏତିକି। ସେପଟୁ ବୋଉ ହସି ଦେଇ କୁହେ, ଗଣେଶ ପରା ନିଜ ବାପ ମାଆଙ୍କ ଚାରିପଟେ ବୁଲି ଆସି ପୃଥିବୀକୁ ପ୍ରଦକ୍ଷିଣ କରିଥିଲେ ବୋଲି କାର୍ତ୍ତିକଙ୍କୁ ହରାଇଥିଲେ। ବାହାରକୁ ବୁଲିବାକୁ ଯାଇ ଲୋକେ ପାହାଡ଼, ଝରଣା, ନଈ, ସବୁଜ ବିଲ, ଜଙ୍ଗଲ ଦେଖନ୍ତି। ଗାଁରେ ପରା ସବୁ ଅଛି ବୋଲି ତୋ ବାପା କହନ୍ତି। ଚୁପ୍ ରହେ ପ୍ରତୀକ। 10 ଦିନ ଦଶହରା ଛୁଟି ଗାଁରେ ଗୋଟେ ମଜା ହିଁ ନିଆରା। ଷଷ୍ଠୀରୁ ଦଶମୀ ତ ଦୁର୍ଗା ପୂଜା, କିନ୍ତୁ ଦଶହରା ଛୁଟି 10 ଦିନ କାହିଁକି ହୁଏ? ପ୍ରତୀକ ପ୍ରଶ୍ନର ଉତ୍ତର ଜେଜେମା ଥରେ କହିଥିଲା, ଖେଚଡ଼ ଟୋକା ଛୁଟିକୁ କିଏ ଗଣେ? 10 ଦିଗପାଳ, ହାତର 10 ଆଙ୍ଗୁଠି, ଗୋଡ଼ର 10 ଆଙ୍ଗୁଠି, ଆଉ ଦଶହରା 10 ଦିନ ସବୁ 10। ରାବଣର 10 ମୁଣ୍ଡ କାଟିଥିଲେ ବୋଲି ଦଶହରାରେ 10 ଦିନ ଛୁଟି। 20ଟା ମୁଣ୍ଡ ଥାନ୍ତା କି ତାର ମୋ ଛୁଆ 20 ଦିନ ଛୁଟି ହୋଇଥାନ୍ତା। ସମସ୍ତେ ହସିଥିଲେ। ଗୋଟାଏ ଗୋଟାଏ କରି କୁଆଡ଼େ ସମସ୍ତେ ହସିଥିଲେ ସେଦିନ। ଗୋଟାଏ ଗୋଟାଏ କରି ଗଣୁ ଗଣୁ କୁଆଡ଼େ ପଳାଏ ଏ ଦଶହରା 10 ଦିନ। ପ୍ରତୀକ ସେଦିନ ପଚାରିଥିଲା, ଜେଜେମା ତେବେ 10 ତେବେ ଶୁଭ? ଗମ୍ଭୀର ହୋଇ ସେଦିନ ଜେଜେମା କହିଥିଲେ, ସବୁ 10 ଭଲ ନୁହେଁ। ମଲା ପରେ 10 ଦିନ ଲୋକେ ଶୁଦ୍ଧି ହୁଅନ୍ତି। ତେବେ ତୁ ଯେଉଁଠି ଥା, ମୋ 10 କ୍ରିୟାକୁ ଯେମିତି ହେଉ ଆସିବୁ। ମୁଣ୍ଡରେ ଟିକେ ପାଣି ଢାଳିବୁ, ତୁଠରେ ଟିକେ ପାଣି ଦେବୁ ମୋତେ। ସେଦିନ ଜେଜେମାକୁ କୁଣ୍ଢାଇ ଢେର କାନ୍ଦିଥିଲା ପ୍ରତୀକ। କୁଆଡ଼େ ଚାଲିଯାଉଛି ସମୟ। ଜେଜେମା କେବେଠୁ ସ୍ୱର୍ଗରେ। ଦଶହରା ପରଦିନ ଜେଜେମାର ଶ୍ରାଦ୍ଧ। ବାପା ବୋଉ ଦୁହେଁ ଏବେ ଗାଁରେ। ପ୍ରତୀକ ଦିଲ୍ଲୀରେ ଚାକିରି କରୁଛି। ରିଲି ଓ 2 ଛୁଆକୁ ନେଇ ସେଠାରେ ରୁହେ। ପ୍ରତିବର୍ଷ ସେମାନେ ପୂଜା ଛୁଟିରେ ଗାଁକୁ ଆସନ୍ତି। ଗତ ବର୍ଷ କରୋନା ପାଇଁ ଆସିନଥିଲା। ଏ ବର୍ଷ ଦଶହରା ଛୁଟି ଶନିବାର ରବିବାରକୁ ମିଶାଇ ମାତ୍ର 4 ଦିନ। ପୁଅ ଓ ବୋହୂ, ନାତି ନାତୁଣୀ ଏଥର ମାତ୍ର 4 ଦିନ ପାଇଁ ଗାଁକୁ ଆସିବେ ବୋଲି ଜାଣି ସୁଷମା ମୁହଁ ଫୁଲାଇଛନ୍ତି। ସୁଷମା ପ୍ରତୀକର ମା। ଆଉ ସପ୍ତାହେ ଛୁଟି ନେଇଯା। ଏବେ ପରା ସମସ୍ତେ ଘରେ ରହି କାମ କରୁଛନ୍ତି ଓ ପିଲେ ବି ଘରେ ରହି ପାଠ ପଢ଼ୁଛନ୍ତି। ଗାଁରେ ବି ଇଣ୍ଟରନେଟ୍ ଅଛି। ବୋଉ, ମୋ ଅଫିସ୍ ଓ ପିଲାଙ୍କ ସ୍କୁଲ ଏବେ ଖୋଲିଗଲାଣି। ଅଫିସ୍ ଯିବାକୁ ହେଉଛି, ବହୁତ ଅର୍ଜେଣ୍ଟ କାମ, ମିଟିଂ ଆସନ୍ତା ସପ୍ତାହରେ। ଏଥର 4 ଦିନ ତୋ ସହିତ ପରା ସୁବିଧା ଦେଖୁ ପୁଣି ଆସିବି। ନିଜ ମନକୁ ବୁଝାଉଥିଲା ସୁଷମା। ପିଲେ ଘରକୁ ଆସିବେ ବୋଲି ଖୁସିରେ ତାକୁ ପାଦ ତଳେ ଲାଗୁନଥାଏ। ଘରେ କାମ କରୁଥିବା ମଞ୍ଜୁରୀ ବୋଉ, ହଳିଆ ସାଧୁ ଘର ବାହାର ସଫା କରାଇଥିଲା। ପ୍ରତୀକ ଭଲ ପାଏ ବୋଲି ଗୁଆ ଘିଅ, ଦହି, ଛେନା ପାଇଁ ବରାଦ ଦେଇଥିଲା। ବୋହୂ ଆଚାର, ବଡ଼ି ଭଲ ପାଏ ବୋଲି ପ୍ଲାଷ୍ଟିକ୍ ଡବାରେ ସବୁ ସଜାଡ଼ି ରଖିଥିଲା। ନାତି ନାତୁଣୀଙ୍କ ପାଇଁ ଡ୍ରେସ୍, ପୁଅ ବୋହୂଙ୍କ ପାଇଁ ଲୁଗାପଟା ବରାଦ ହୋଇସାରିଥିଲା। ଘରେ ଥିବା ପିଲାଙ୍କ ପୁରୁଣା ଲୁଗା ମାପରେ ସବୁ ଅନୁମାନ କରି ନେଇ ଆସିଥିଲା ସୁଷମା। ବାରିରେ ହୋଇଥିବା ଆତ, ପିଜୁଳି କାଳେ ପଚିଯିବ ବୋଲି, କାଳେ କିଏ ନେଇଯିବ ବୋଲି କନା ବାନ୍ଧି ଗୁଣ୍ଡୁଚି ମୂଷା ବାଦୁଡ଼ିଙ୍କର କୋଳ ରକ୍ଷା କରିବ ବୋଲି ସାଇତି ରଖିଛି ସୁଷମା ପିଲାଙ୍କ ପାଇଁ। ଟ୍ରଙ୍କ ଭିତରୁ ପିଲାଙ୍କ ପୁରୁଣା ଖେଳଣା, ନାତୁଣୀର ରୋଷେଇ ସେଟ୍, କନା, କଣ୍ଢେଇ ସଜେଇ, ନାତିର ବ୍ୟାଟ୍, ବଲ୍, ଲୁଡ଼ୁ ସବୁ ବାହାର କରି ରଖିଛନ୍ତି ସୁଷମା। ପିଲାଙ୍କ ସହ ସେ ବି ପିଲା ହୋଇଯାଆନ୍ତି। ନିଜ ହାତରେ ଲଗାଇଥିବା କଖାରୁ ପାଣି, କଖାରୁ ଗଛରେ ଫୁଲ କଷି ନଦି ହୋଇଛି। ବିନୋଦ ବାବୁଙ୍କ ବରାଦ କହିଛନ୍ତି ଓଉ ମେଞ୍ଚେ ଆଣିବାକୁ। ଓଉ ଖଟା ଡାଲମା ଭଲ ପାଆନ୍ତି ପୁଅ ବୋହୂ।
ଦିଲ୍ଲୀରେ କେଉଁଠି ମିଳୁଥିବ, ଗଲାବେଳେ କିଛି ଦେଇଦେବେ। ଦଶମୀ ଦିନ ନଡ଼ିଆ କରିବାରୁ ମଞ୍ଜରୀ ବୋଉକୁ କହିଛନ୍ତି। ଦଶହରାରେ ମଣ୍ଡା ପିଠା, ଛେନା, ଚୁନା ମାଛ, ଇଲିଶି ପାଇଁ କହିଛନ୍ତି। ଖଟା କମଳା, ସୋରିଷ ଦିଆ ଭେଣ୍ଡି ତରକାରୀ, ଚୁନା ମାଛ ହାତ ଚାଟି ଖାଏ ପ୍ରତୀକ ବୋଲି ତାହା ବି କହିଛନ୍ତି। ରବିବାର ଖାସି ମାଂସ ଆଣିବ। ହସି ଦେଇ ବୀରେନ୍ଦ୍ରକୁ କହିଲେ, ଆରେ ବାବା, 4 ଦିନରେ ତମ ପିଲେ କେତେ କ'ଣ ଖାଇବେ, ସେଥିରେ ପୁଣି ବୋଉର ଶ୍ରାଦ୍ଧ। ମୁହଁକୁ ମୋଡ଼ି ଚାଲିଗଲା ସୁଷମା। ମଶା ନେବା ପାଇଁ ମଞ୍ଜରୀ ବୋଉ ଓ ସାଧୁକୁ ଚାରିଆଡ଼େ ସଫା ସଫି, ଘଷି ଧୁଆଁ, ଝରକାରେ ଜାଲି, କେଉଁଠି ପାଣି ଚାଲି ତାକୁ ସଫା ଇତ୍ୟାଦି ସବୁ ହୁକୁମ ଦିଆଯାଇଛି। ହସି ଦେଇ ମଞ୍ଜରୀ ବୋଉ କହୁଥିଲେ, ମା, ତମ ଘରେ ମଶାଙ୍କ ବାପା ବି ପଶିପାରିବ ନାହିଁ। ନାତି ନାତୁଣୀକୁ ନିଜ କୋଡ଼ରେ ପୁରାଇ ମଶାରୀ ଟଙ୍ଗାଇ ଶୋଇବା, ଆଉ ମୁଁ ସଫା କରିପାରିବିନି। ଟିଫା ମେସିନ୍ ନହେଲେ ଆଣି ଧୂଆଁ ଛାଡ଼ିଦିଅ। ବୀରେନ୍ଦ୍ର ବାବୁ ହସୁଥିଲେ। ଫୋନ୍ ବାଜିଲା। ପ୍ରତୀକର ଫୋନ୍ ସୁଷମାଙ୍କ ସହ କଥା ହେବାକୁ ଚାହୁଁଥିଲା। ପୁଅ ସହ କଥା ହୋଇ ଫୋନ୍ ରଖିଲା ବେଳକୁ ମୁହଁଟା ଶୁଖିଲା ପରି ମଉଳି ଯାଉଥିଲା। ଆଶ୍ଚର୍ଯ୍ୟ ହୋଇ ବୀରେନ୍ଦ୍ର ପଚାରିଲେ, କ'ଣ ହେଲା? ଦଶହରା ଏଥର ସେମାନେ ବୋଉର ବାପ ଘରେ ମନେଇବେ। ନବମୀ ଦଶମୀ ଭୁବନେଶ୍ୱରରେ ରହି ଦଶହରା ବସି ବୋଉଙ୍କ ଶ୍ରାଦ୍ଧ ଦିନ ଆସି ପହଞ୍ଚିବେ। ସୋମବାର ସକାଳୁ ଦିଲ୍ଲୀ ଚାଲିଯିବେ। ଗତ ବର୍ଷ ବୋଉ ଓଡ଼ିଶା ଆସିନଥିଲା ତ ବୋଲି ଏ ବର୍ଷ କାଳେ ଆଗେ ତା ବାପା ବୋଉଙ୍କୁ ଦେଖିବାକୁ ଯିବ। ସେମାନେ ଦେହ କାଳେ ଭଲ ରହୁନି। 4 ଦିନରୁ 2 ଦିନ ସେଠି, 2 ଦିନ ପାଇଁ ଉଠି ପଡ଼ି ଗାଁକୁ କାହିଁକି ଆସିବେ? ସେମାନଙ୍କୁ ଭୁବନେଶ୍ୱର 4 ଦିନ ରହି ସେଇଠି ଚାଲିଯାଆନ୍ତୁ। ବୀରେନ୍ଦ୍ର ଜାଣୁଥିଲେ ଅଭିମାନରେ ଏସବୁ କହିଛନ୍ତି ସୁଷମା। ପିଲାମାନେ ଛୁଟିକୁ ଅନ୍ୟ କାହା ସହ ବାଣ୍ଟିବାକୁ ମାଆମାନେ କେବେ ସହଜରେ ଗ୍ରହଣ କରିପାରନ୍ତିନି। ବୋହୂର ବି ମନେ ହେଉଛି ନିଜ ଅସୁସ୍ଥ ବାପା ମାଆଙ୍କୁ ଦେଖିବା ପାଇଁ ଯାଆନ୍ତି ସେମାନେ। ଆଚ୍ଛା, ସମୁଦୁଣୀ ଘରେ ଚାକର ବାକର ସବୁ କାମ ପାଇଁ, ସବୁବେଳେ ବୁଲାବୁଲି, ସାଙ୍ଗସାଥି ପାର୍ଟି, ତାଙ୍କର କି ଅସୁବିଧା? ଆମ ଦେହ ଭଲ ଅଛି କି? ତମେ ପ୍ରତୀକ କୁହ, ମୋର ଅଣ୍ଟା ଧରିଛି, ତମର ସ୍ପଣ୍ଡିଲାଇଟିସ୍ ହୋଇଛି ବୋଲି ସେମାନେ ସିଧା ଏଠିକି ଆସନ୍ତୁ। ବାହାରକୁ ଯିବା ପୂର୍ବରୁ ବୀରେନ୍ଦ୍ର ହସି ଦେଇ କହିଲେ, ଯେତେ ମିଛ କହିଲେ କି ଲାଭ ହେବନି। ତମର ତ ଠାକୁରାଣୀଙ୍କ ଉପରେ ଏତେ ବିଶ୍ୱାସ, ଏଥର ଗୁଆ ବସାଇ ଅଧୁଆ ପଡ଼ି ଦେଖାଇ ତ ତମ ଚମତ୍କାରିତା। ମୁଁ ଦେଖିବି କେମିତି ତମ ପୁଅ ଭୁବନେଶ୍ୱରରେ 2 ଦିନ ନ ରହି ତମ ପାଖକୁ ଚାଲି ଆସିବେ। ସୁଷମା କହିଲେ, ମୋତେ ଚ୍ୟାଲେଞ୍ଜ ଦେଉଛ? ହଉ, ମୁଁ କାନିରେ ଗଣ୍ଠି ପକେଇଲି। ମାଲୋ, ମୋ ଡାକ ଶୁଣିଲେ ଦଶମୀରେ ତୋ ପାଖରେ 10 ପ୍ରକାର ଭୋଗରାଗ ଲଗେଇବି ଲୋ ମା। ନିଜ ଶାଢ଼ୀ ପଣ ତ ମୋ ମୁଣ୍ଡ ଉପରୁ ଟାଣି ଦଣ୍ଡବତ କଲେ ସୁଷମା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ। ନବମୀ ଦିନ ସକାଳୁ ସକାଳୁ ଘର ସାମ୍ନାରେ କାର ହର୍ନ ଶୁଣି ବୀରେନ୍ଦ୍ର ବାବୁ ଦାଣ୍ଡ ପିଣ୍ଡାକୁ ଯାଇ ପିଲାକୁ ଓହ୍ଲାଉଥିବାର ଦେଖି ଆବାକାବା ହୋଇଗଲେ। ଏହା କେମିତି ସମ୍ଭବ? ସତରେ କ'ଣ ସୁଷମାଙ୍କ ଡାକ ଏତେ ଶୀଘ୍ର ଶୁଣିଲେ ଠାକୁରାଣୀ? କିରେ, ତମେ ସବୁ ପରା ଭୁବନେଶ୍ୱର 2 ଦିନ ରହିଥାନ୍ତ। ନାତି ନାତୁଣୀ ଆସି ସୁଷମା କୁଣ୍ଢାଇ ପକାଇଲେ। ସୁଷମା ବୋହୂକୁ ପଚାରିଲେ, ସମୁଦ୍ରିଣୀ କେମିତି ଅଛନ୍ତି? ବୋହୂ ରିଲି ଶାଶୁଙ୍କୁ ମୁଣ୍ଡିଆ ମାରୁ ମାରୁ କହିଲା, ଅଦ୍ଭୁତ ଲୋକ ମୋ ଡ୍ୟାଡି ମମି। ଭାଇ ଭାଉଜ LTC ଛୁଟିରେ ଆଣ୍ଡାମାନ ନିକୋବର ବାହାରିଲେ ବୋଲି ବାପା ବୋଉ ବି ତାଙ୍କ ସାଙ୍ଗ ସପ୍ତାହରେ ଚାଲିଗଲେ। ମମି ମୋତେ କହୁଛି, ପୂଜାରେ ତ ଏଥର ଭୁବନେଶ୍ୱର କର୍ଫ୍ୟୁ ଲାଗିଛି, ପେଣ୍ଡାଲ ଆଉ ମୂର୍ତ୍ତି ଦେଖି ହେବନି, ତ 2 ଦିନ ଆସି ପଳେଇବୁ। ଭାଇର ଟିକେଟ୍ ତ କ୍ୟାନସଲ୍ ହୋଇପାରିବନି। ମୁଁ ସିଧା କହିଥିଲି, ଭୁବନେଶ୍ୱର ଏବେ କରୋନା କେସ୍ ଅଧିକ, ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍, ଆମେ ବାପା ବୋଉଙ୍କ ପାଖକୁ ଗାଁକୁ ଯାଉଛୁ। ବୋହୂକୁ କୁଣ୍ଢାଇ ପକାଇ ସୁଷମା କହିଲେ, ଭଲ କରିଛୁ। 2 ଦିନରେ କ'ଣ ମୋ ପେଟ ପୁରିଥାନ୍ତା? ମୁଁ ପା ଠାକୁରାଣୀ ପାଖରେ ମାନସିକ କରି ଉପାସ କରିଥିଲି ଯେ ପିଲେ ଘରକୁ ଆସିଲେ ଖାଇବି ବୋଲି। ସେପଟୁ ବୀରେନ୍ଦ୍ର କହିଲେ, ଲୋଭୀ ଠାକୁରାଣୀ ବୋଧେ ଶୀଘ୍ର ତମ ଡାକ ଶୁଣିଥିଲେ। ଆକଟ କଲା ସ୍ୱରରେ ସୁଷମା କହିଲେ, ଠାକୁରାଣୀକୁ କିଏ ଲୋଭ କରେ? ମୋର ଭାରି ପ୍ରତ୍ୟକ୍ଷ। ଭକ୍ତିରେ ଡାକିଲେ ଓ କରନ୍ତି। ମଞ୍ଜରୀ ବୋଉ, ଜଲ୍ଦି ଢିଙ୍କିରେ ଚୁନା କୁଟି ନେଇ ଆ, ସୁଜି ମଇଦା ସବୁ ସଜାଡ଼ି ଦେ, ଠାକୁରାଣୀଙ୍କ ପାଖରେ 10 ଭୋଗ ହବ ପରା। ପ୍ରତୀକ ଲୁଗା ବଦଳାଇ ବାସୁ ବାସୁ ବୀରେନ୍ଦ୍ର ପଚାରିଲା, 10 ଭୋଗ କ'ଣ ପାଇଁ? ଦଶହରାରେ ତ ଖାଲି ମଣ୍ଡା ହୁଏ। ବୋଉ 10 ପ୍ରକାର ଭୋଗ କରିବ ନା କ'ଣ? ହସି ଦେଇ ବୀରେନ୍ଦ୍ର କହିଲେ, ଆରେ ଠାକୁରାଣୀ ବି ଦଶହରାରେ 10 ପ୍ରକାର ପିଠା କଥା ଶୁଣି ଚମତ୍କାରିତା ଦେଖାଇ ଦେଲେ ନା। ତମେ ସବୁ ସିଧା ଘରେ ହାଜର। ଗତ ବର୍ଷ ଏ ବର୍ଷ ଦଶହରାରେ ଖୁସି ମିଶେଇ ଏଇନା 10 କି 20 ପ୍ରକାର ପିଠା ତୋ ବୋଉ କରିବ। ତା ଠାକୁରାଣୀ ହିଁ ଜାଣିନ୍ତି। ତତେ ସବୁ ବୋଉ କିଛି ମ୍ୟାଜିକ୍ ଜାଣନ୍ତି। ପ୍ରତୀକ କହିଲା, ତେବେ ଏଥର ବିଭିନ୍ନ ପିଠା ଖାଇ ମଜାରେ କଟିଯିବ ପୂଜା ଛୁଟିଟା ଆଉ। ଲୁଚେଇକି ନିଜ ଆଖିରେ ଜକେଇ ଆସୁଥିବା ଲୁହକୁ ପୋଛି ବୀରେନ୍ଦ୍ର ବାବୁ ପୁଆଡ଼ୁ ଅନେଇ କହିଲେ, ପୂଜା ଛୁଟି କେବଳ ଛୁଟି ନୁହେଁ ରେ। ପୂଜା ଛୁଟି ହେଉଛି ପୁଞ୍ଜୀଭୂତ ଆନନ୍ଦ।
ଖୁସିର ଏକ ପ୍ୟାକେଜ। ପିଲାଙ୍କ ଆସିବା ବାଟକୁ ଚାତକ ଭଳି ଚାହିଁ ଚାହିଁ ଆଖିରେ ଲୁହ ଶୁଖି ଯାଇଥିବା ପ୍ରତ୍ୟେକ ବାପା ମାଆଙ୍କ ପାଇଁ ପୂଜା ଛୁଟି ହେଉଛି ଏକ ସମ୍ଭାବନା, ଆନନ୍ଦ ଓ ଉଲ୍ଲାସର ବାର୍ଷିକ ପ୍ରତ୍ୟାବର୍ତ୍ତନ। ପୂଜାରେ ସରକାର ବା କମ୍ପାନୀମାନେ ନିଜ କର୍ମଚାରୀଙ୍କୁ ବୋନସ୍ ଦିଅନ୍ତି। ଭଗବାନ ସବୁ ବୁଢ଼ାବୁଢ଼ୀ ବାପା ମାଆକୁ ପିଲାଙ୍କ ସହ ମିଶିବା ଖୁସି ବୋନସ୍ ଆକାରରେ ଦିଅନ୍ତି ପୂଜା ଛୁଟି। ବାପାଙ୍କୁ କୁଣ୍ଢାଇ ପକାଇଲା ପ୍ରତୀକ ପାଦ ଧରି ନମସ୍କାର ମାଗି ବିଦାୟ ନେଲା।